Hi friends, welcome to my YouTube channel Shankar life Pinki. ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାଟା ନେଇ ଆସିଛି ଦେଖିବା ପାଇଁ, ଯେଉଁଟାକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୈତରଣୀ ତୀର୍ଥ। ସେଠିକି ଆପଣ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ସେ ଜାଗାଟି। ଦୟାକରି ସେ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗେ ଜାଗାଟା। ଆଉ ଦେଖନ୍ତୁ କେତେ ସୁନ୍ଦର ନଦୀ, ଯେଉଁଟାକି ପୁରା ଠାକୁରଙ୍କ ପାଦ ତଳେ ଅବସ୍ଥିତ, ଯେଉଁଟାକି ବର୍ଷା ଦିନ ତାଙ୍କ ମନ୍ଦିର ପାହାଞ୍ଚକୁ ଛୁଇଁକି ଯାଏ। ଦେଖନ୍ତୁ, ଆମର ଗାଧୋଇବା ପାଇଁ ବି ବହୁତ ସୁବିଧା ଅଛି ଆଉ ହଜାର ହଜାର ଲୋକ ଏଠି ଆସି ଗାଧାନ୍ତି, ଯେଉଁଠି କି ବି ହଜାର ହଜାର ଲୋକ ଟିକଟକ୍ ଆଉ ଇନଷ୍ଟାଗ୍ରାମ କରିବା ପାଇଁ ଏଠିକି ଆସନ୍ତି। ଓଡ଼ିଆ ଫିଲ୍ମ ବି ଆଲବମ୍ ବହୁତ ସୁଟିଂ ହୁଏ। ପ୍ଲିଜ୍ ଥରେ ଏ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ମନ୍ଦିରଟା ବି ମୁଁ ଆପଣଙ୍କୁ ବାହାରୁ ଦେଖେଇବି, ବହୁତ ସୁନ୍ଦର ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ମୋର ମନ୍ଦିର ଭିତରେ ଦେଖେଇବି ଆଉ ବହୁତ ବହୁତ ସୁନ୍ଦର ଜାଗା ବି ଅଛି ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ବୈତରଣୀ ତୀର୍ଥ, ଯେଉଁଟାକି ବୈତରଣୀ। ପ୍ଲିଜ୍ ଆପଣମାନେ ଥରେ ଏ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆମ ଲୋକ ଗାଧୁଛନ୍ତି। ଏବେ ତ କରୋନା ପାଇଁ ଟିକେ ବ୍ୟାଲେନ୍ ଅଛି, ବେଶୀ ଲୋକ ଆସିପାରୁନାହାନ୍ତି, କିନ୍ତୁ ଏବେ ଆସ୍ତେ ଆସ୍ତେ ଫିଟିଗଲାଣି, ଲୋକ ଆସୁଛନ୍ତି। ଆଉ ଏଇଟା ତ ଆମର ଖରା ଦିନ ଟାଇମ୍, ଲୋକ ଏବେ ଟିକେ ଗାଧା ଗାଧି କମ୍ କରୁଛନ୍ତି, କିନ୍ତୁ ସକାଳେ ବହୁତ ଲୋକ ଗାଧୋଇକି ଦର୍ଶନ କରିକି ଗଲେଣି। ଆପଣ ଟିକେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗାଟା। ସାଙ୍ଗମାନେ, ପ୍ଲିଜ୍ ଏ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ମନ୍ଦିରଟା ବି ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କୁ ମାନେ ଏଇ ସବୁ ଭଲ ଭଲ ଜାଗା ଦେଖିବା ପାଇଁ ଏ ଚ୍ୟାନେଲଟା ଖୋଲିଛି ଆଉ ଏଠିକି ବି ଆସିଛି ମୁଁ ଦେଖିବା ପାଇଁ ଆପଣଙ୍କୁ, କାରଣ ଏଇଟା ଏତେ ଆମର ହାଇଲାଇଟ୍ ହେଇନି। ଯେଉଁମାନେ ଥରେ ବି ଆସିଛନ୍ତି, ବହୁତ ମଜା ନେଇକି ଯାଇଛନ୍ତି ଆଉ ଦର୍ଶନ କରି। ଠାକୁରଙ୍କ ମହିମା ବି ବହୁତ ଏଠି। ଏଠି କଥାରେ ଅଛି, ଯେଉଁମାନେ ଠାକୁରଙ୍କୁ ଯାହା ମନରେ ଭାବିକି ଆସନ୍ତି, ସେଟା ଏଠି ମିଳିଥାଏ ତାଙ୍କୁ। ଏଠିକି ଆସିକି ଯେଉଁଟା ମାଗନ୍ତି ଭକ୍ତମାନେ, ସେଇଟା ତ ମିଳିଛି କି ନ ମିଳିଛି, କିନ୍ତୁ ଯେଉଁମାନେ ମନରେ ଭାବିକି ଆସିଥାନ୍ତି ଯେ ମୁଁ ଗଲେ ଠାକୁର ଡାକ ଶୁଣିବେ, ବିଶ୍ୱାସ କରିକି ଯେଉଁଟା ମନରେ ଭକ୍ତି ଆଉ ବିଶ୍ୱାସର ସହିତ ପୂଜିଛନ୍ତି, ଭରସା କରି ଆସିଛନ୍ତି, ସେମାନଙ୍କ ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। Please, thank you.